ଖୋଲିଲା କପିଳାସ ପ୍ରାଣୀ ଉଦ୍ୟାନ। କଟକଣ ଭିତରେ ଆଜିଠୁ ଖୋଲିଲା କପିଳାସ ପ୍ରାଣୀ ଉଦ୍ୟାନ। ମହାମାରୀ କରୋନା ପାଇଁ ଗତ ମାର୍ଚ୍ଚ ମାସଠାରୁ ଦୀର୍ଘ ସାତ ମାସ ଧରି ସମ୍ପୂର୍ଣ୍ଣ ବନ୍ଦ ରହିଥିଲା ପ୍ରାଣୀ ଉଦ୍ୟାନ। ପ୍ରସିଦ୍ଧ ଶୈବପୀଠ କପିଳାସର ପାଦଦେଶରେ ଅବସ୍ଥିତ ଥିବା ଏହି କପିଳାସ ପ୍ରାଣୀ ଉଦ୍ୟାନକୁ ଆଜି ପ୍ରଥମ ଦିନରେ କିଛି ପରିମାଣର ପର୍ଯ୍ୟଟକଙ୍କ ଆଗମନ ହୋଇଛି। ଏଥିପାଇଁ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ବନ୍ୟପ୍ରାଣୀ କର୍ତ୍ତୃପକ୍ଷ। ପର୍ଯ୍ୟଟକଙ୍କ ପାଇଁ ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ତା ସହିତ ଥଣ୍ଡା କାଶ ଜ୍ୱର ଥିଲେ ପ୍ରବେଶ ଉପରେ କଟକଣା କରାଯାଇଛି। ପ୍ରାଣୀ ଉଦ୍ୟାନ ପକ୍ଷରୁ ପର୍ଯ୍ୟଟକଙ୍କୁ ପ୍ରବେଶ ସମୟରେ ସାନିଟାଇଜର ବ୍ୟବସ୍ଥା କରାଯାଇଛି ଏବଂ ପ୍ରାଣୀ ଉଦ୍ୟାନ ପରିସରରେ ମଧ୍ୟ ପାନ ଗୁଟ୍ଖା ଖାଇ ଛେପ ପକାଇବାକୁ କଟକଣା କରାଯାଇଛି। ଯଦି କୌଣସି ପର୍ଯ୍ୟଟକମାନେ ରଖାଯାଇଥିବା ନିୟମାବଳୀକୁ ଅବମାନନା କରନ୍ତି ସେଥିପାଇଁ ଜୋରିମାନାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ରଖାଯାଇଥିବା ସମସ୍ତ ନିୟମକୁ ମାନି ପର୍ଯ୍ୟଟକମାନେ ଆସି ପ୍ରାଣୀ ଉଦ୍ୟାନରେ ବୁଲି ଯାଇପାରିବେ ବୋଲି ଡିଏଫଓ ଶ୍ରୀ ପ୍ରକାଶ ଚାନ୍ଦ ମତ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମାଚାର।